ଗତ 1/2/2024 ତାରିଖ ଆମେ ଅନେବୁଲ କୋର୍ଟ JMFC ଓମ୍ ମ୍ୟାଡ଼ାମଙ୍କ କୋର୍ଟରେ ଏକ ରିପୋର୍ଟ ପାଇଥିଲୁ, ଯେଉଁ ରିପୋର୍ଟରେ କିଛି ଲୋକ ରଙ୍ଗ ଭାଲୁଏସନ୍ ରିପୋର୍ଟ ଦେଇଥିଲେ, ଗୋଟେ ସିଓରିଟି ବେଲବଣ୍ଡ ପାଇଁ ରଙ୍ଗ ଭାଲୁଏସନ୍ ରିପୋର୍ଟ ଦେଇଥିଲେ। ତାକୁ ଆଧାର କରିକି ଆମ ବରଗଡ଼ ଥାନା PS କେସ୍ ନମ୍ବର 57/2024 ରେଜିଷ୍ଟ୍ରେସନ୍ ହୋଇଥିଲା। ସେଇ କେସ୍ର ତଦନ୍ତ ସମୟରେ ଆମେ ସେ ଭାଲ୍ୟୁଏସନ୍ ରିପୋର୍ଟକୁ ଯେତେବେଳେ ଭେରିଫିକେସନ୍ କରିଥିଲୁ ତହସିଲଦାର ପିପିଲିଙ୍କ ପାଖରେ, ସେଥିରେ ଜଣାପଡ଼ିଥିଲା ଯେ ସେ ଭାଲ୍ୟୁଏସନ୍ ରିପୋର୍ଟର ମ୍ୟାନିପୁଲେଟ୍ ହୋଇଥିଲା ଏବଂ ଯେଉଁ ଯେଉଁ ଲୋକମାନେ ସେ ରିପୋର୍ଟ ତିଆରି କରିଥିଲେ ସେମାନେ ଫର୍ଜଡ୍ ଡକ୍ୟୁମେଣ୍ଟ ଦେଇଥିଲେ ଏବଂ ଯାହା ନାଁରେ ସେ ଜମିଗୁଡ଼ା ଥିଲା ସେ ଜମିର ଲୋକ ମକର ମଲ୍ଲିକ, ସିଏ 1999ରୁ ଡେଥ୍ କରିଯାଇଛନ୍ତି ଏବଂ ତାଙ୍କ ପୁଅ ଯିଏକି ଆଜମ ମଲ୍ଲିକ ସେ ଡକ୍ୟୁମେଣ୍ଟ ଗୁଡ଼ାକୁ ଦେଇଥିଲେ କିଛି ଲୋକଙ୍କୁ, ସେ ତାଙ୍କର ପୁଅ ବି ଆପ୍ରିହେଣ୍ଡ ହୋଇଛନ୍ତି ଏବଂ ଯେଉଁ ଯେଉଁ ଲୋକ ତା ଦେହରେ ସଂଶ୍ଲିଷ୍ଟ ଥିଲେ ସେଇ ଫର୍ଜରୀ କେସ୍ରେ ସମସ୍ତଙ୍କୁ ଆପ୍ରିହେଣ୍ଡ କରାହେଇଛି। 3 ଜଣଙ୍କୁ ସେଥିରୁ ଆପ୍ରିହେଣ୍ଡ କରାହେଇଛି। ଜଣେ ଅଛନ୍ତି ଗୁରୁଚରଣ ମହାନ୍ତି, ଶେଖ ଆଜମ ମଲ୍ଲିକ ଏବଂ ଅଶୋକ ପରିଡ଼ା। ଆଉ ଏ କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି, ଏ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରାହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାହେଉଛି। ଯେ ଅଶୋକ ପରିଡ଼ା ଆଉ ଆଜମ ମଲ୍ଲିକ ସେ ଫର୍ଜ ଡକ୍ୟୁମେଣ୍ଟ ଗୁଡ଼ା ଦେଇଥିଲେ ଏବଂ ଗୁରୁଚରଣ ମହାନ୍ତି ଏବଂ ଅଶୋକ ପରିଡ଼ା ସେଥିରେ ଇନଭଲ୍ଭ ଅଛନ୍ତି ସେଇ କେସ୍ରେ ଫର୍ଜ ଡକ୍ୟୁମେଣ୍ଟ ଦେବାରେ। ସିଏ ଆମର ଯିଏ ଅଛନ୍ତି ଗୁରୁଚରଣ ମହାନ୍ତି ସିଏ ତାକୁ ସ୍କାନିଂ କରିକିରି ଫଟୋ ଗୁଡ଼ିକ ଏଡିଟିଂ କରୁଥିଲେ, କରିକି ଏଇଟାକୁ ତିଆରି କରିଛନ୍ତି ଏବଂ ତାଙ୍କୁ ବି ଏ କେସ୍ରେ ଆରେଷ୍ଟ କରାହେଇଛି। ନା ନନ୍ଦନକାନନ ଥାନା କେସ୍ ନମ୍ବର 30/2022 ସେଇ କେସ୍ରେ ଆରେଷ୍ଟ ହେଇଛନ୍ତି ଜଣେ ଆକ୍ୟୁଜ୍, ତାଙ୍କର ନାଁ ହେଉଛି ସମୀର ପଟ୍ଟନାୟକ। ତାଙ୍କର ବେଲ୍ ପାଇଁ ଅନେବୁଲ୍ କୋର୍ଟ ଯେଉଁ ଅର୍ଡ଼ର କରିଥିଲେ ଗୋଟେ ସିଓରିଟି ବଣ୍ଡ ଦେବା ପାଇଁ 3 କ୍ରୋର୍ସର, ସେଇ 3 କ୍ରୋର୍ ସିଓରିଟି ବଣ୍ଡ ପାଇଁ ଏମାନେ କମ୍ ଭାଲ୍ୟୁଏସନ୍ର ଲ୍ୟାଣ୍ଡକୁ ଫର୍ଜ କରିକିରି ଡିପୋଜିଟ୍ କରିଥିଲେ ମାନ୍ୟବର ଅଦାଲତଙ୍କ ପାଖରେ। ସେ ବିଷୟରେ ଆମର ଡିଟେଲ୍ ତଦନ୍ତ ଚାଲିଛି ବର୍ତ୍ତମାନ ସୁଦ୍ଧା। ଏଇ 3 ଜଣ ବର୍ତ୍ତମାନ ଆରେଷ୍ଟ ହୋଇଛନ୍ତି, ଆଉ ସେଥିରେ ଯେଉଁ ଯେଉଁମାନେ ଇନଭଲ୍ଭ ଥିବେ ସେମାନଙ୍କୁ ଆମେ ଏ କେସ୍ରେ ତାଙ୍କୁ ଟ୍ୟାଗ୍ କରିବୁ, ଆଉ ସେ ବିଷୟରେ ତଦନ୍ତ ସମୟରେ ଜଣାପଡ଼ିଲା ପରେ ଆମେ ତାକୁ। 3 ଜଣଙ୍କ ଭିତରୁ ଏମାନେ ତ ଏଇ ବର୍ତ୍ତମାନ ସେ ତଦନ୍ତରେ ସେ ବି ଯେତିକି ରିପୋର୍ଟ ଆସିଛି ଆମ ପାଖରେ ଏଇ କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି, ତେଣୁ ଏମାନଙ୍କୁ ଆରେଷ୍ଟ କରାଯାଇଛି।